କଂଗ୍ରେସର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଲେ ସ୍ମୃତି ରେଖା ପହି ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଇସ୍ତଫାପତ୍ରରେ ଲେଖିଛନ୍ତି କି 2019 ସାଧାରଣ ନିର୍ବାଚନରେ ଧର୍ମଶାଳରୁ ଲଢ଼ିଥିଲେ ସ୍ମୃତି ରେଖା। କଂଗ୍ରେସ ଦିନକୁ ଦିନ ତଳକୁ ଯାଉଛି, ତେଣୁ ଦଳ ଉପରେ ଭରସା ପାଉନାହିଁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସ୍ମିତାରାଣୀ ହତ୍ୟାକାଣ୍ଡ, ମାମୁଭଣଜା ଘାଇ ଘଟଣା ହେଉ କିମ୍ବା ଖଣିଖାଦାନ ମାମଲାରେ ସ୍ୱର ଉତ୍ତୋଳନ କରିବା ପାଇଁ ମୋତେ କଂଗ୍ରେସ ସହଯୋଗ କଲା ନାହିଁ। କଂଗ୍ରେସର ରାଜ୍ୟ ନେତୃତ୍ୱଠାରୁ କେନ୍ଦ୍ର ନେତୃତ୍ୱ ପର୍ଯ୍ୟନ୍ତ ମୋ କଥାକୁ ଅଣଦେଖା କଲେ, ଆଉ ଲେଖିଛନ୍ତି କି ଓଡ଼ିଶା ମାଟିରେ କଂଗ୍ରେସ ପାର୍ଟି ଆଗକୁ ବଢ଼ିପାରିବ ନାହିଁ। ସାରା ଓଡ଼ିଶାରେ ନିଜ ଦଳକୁ ବଢ଼ାଇବା ପାଇଁ କଂଗ୍ରେସର ନା କିଛି ଯୋଜନା ଅଛି, ନା ଆଗାମୀ ଦିନ ପାଇଁ କିଛି ଚିନ୍ତା କରୁଛି। ସେଥିପାଇଁ କଂଗ୍ରେସରୁ ସ୍ମୃତି ରେଖା ଇସ୍ତଫା ଦେଇଥିବା ନେଇ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, ମୋତେ କାହିଁକି ଲାଗିଲା କି ଆଗାମୀ ଦିନରେ କଂଗ୍ରେସ ଗୋଟିଏ ପ୍ରପର୍ ପ୍ଲାଟଫର୍ମ ନୁହଁ କି ମୁଁ ଏଥିରେ ରହିକି ବିଜେଡ଼ି ବିରୋଧରେ ଲଢ଼ିପାରିବି। ଆଉ ଯେମିତି ଧର୍ମଶାଳାରେ ଦୁର୍ନୀତିର ପାହାଡ଼ ଆପଣ ଜାଣିଛନ୍ତି କି ପ୍ରେରଣା ବଳବନ୍ତରାୟ ସାଜିଛନ୍ତି, ତ ତାଙ୍କଠାରୁ ଲଢ଼ିବା ପାଇଁ ଆଉ ଗୋଟେ ପ୍ରପର୍ ଆପ୍ରୋପ୍ରିଏଟ୍ ଇଏ କରିବା ପାଇଁ ମୋତେ କାହିଁକି ଲାଗୁନି କି କଂଗ୍ରେସ ପାର୍ଟିରେ ରହିକି ମୁଁ ତାଙ୍କୁ ଫାଇଟ୍ ହେଇପାରିବି। ଆଗାମୀ ଦିନରେ ଜନସାଧାରଣ ବି ଏ ପାର୍ଟିକୁ ଆକ୍ସେପ୍ଟ କରୁନାହାନ୍ତି, ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଆମେ କେଉଁଠି ମିଟିଂ ବି କରୁଛୁ ତ କଂଗ୍ରେସ ରିଜେକ୍ସନ୍ ହେଉଛି, ଆମ ମିଟିଂକୁ କଂଗ୍ରେସ ଆସୁ ମୋତେ କଂଗ୍ରେସର ଯେଉଁ ବ୍ୟାନର୍ରେ ଲୋକ ଆସୁନାହାନ୍ତି। ତ ବହୁତ ସଂଘର୍ଷ ଭିତରେ ମୁଁ ଏ ଡିସିସନ୍ ନେଲି କି ନାହିଁ କଂଗ୍ରେସର ଆଉ ନାହିଁ, ଆଗାମୀ ଦିନରେ ମୁଁ କଂଗ୍ରେସ ପାର୍ଟିରେ ରହିକି ଲଢ଼ିପାରିବି। ଯେଉଁ ବିଭିନ୍ନ କେତେ କେତେ ଦୁର୍ନୀତି ଏଠି ଚାଲିଛି, ଖାଲି ଧର୍ମଶାଳାରେ ହିଁ ନାହିଁ, ପୁରା ଓଡ଼ିଶା ରାଜ୍ୟରେ ହିଁ ଦୁର୍ନୀତିର ଗୋଟେ ଭଣ୍ଡାର ସାଜି ସାରିଲାଣି ବିଜେଡ଼ି। କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ କାହିଁକି ଚୁପ୍ ରହୁଛି, କଂଗ୍ରେସ କାହିଁକି ତା'ର ନିଜର ସ୍ୱର ଉତ୍ତୋଳନ କରୁନି ଏ ଦୁର୍ନୀତି ବିରୋଧରେ। କେଉଁଠି ନା କେଉଁଠି ଏମାନେ ଯେଉଁ ସାଜଘାଟରେ ସରକାର ଚଲେଇଛନ୍ତି, ତ ଏଇ ଜିନିଷଟା ମୋତେ ପସନ୍ଦ ଆସିଲା ନାହିଁ। ମୋତେ କାହିଁକି ଲାଗିଲା କି ମୁଁ ଆଗାମୀ ଦିନରେ ରହିକି ମୋ ସ୍ୱର ଉତ୍ତୋଳନ କରିବା ପାଇଁ, କାହିଁକି ମୁଁ ଯାହା ବି କରିବାକୁ ଚାହୁଁଛି ମୋତେ ସ୍ୱର ଉତ୍ତୋଳନ ପ୍ରପର୍ଲି କରିବାକୁ ଦିଆଯାଉନାହିଁ, ୟା ପ୍ରପର୍ଲି ମୁଁ ଯାହା କରିବାକୁ ଚାହୁଁଛି ବିଜେଡ଼ି ଏଗେନଷ୍ଟରେ ହେଉ ୟା କିଛି ହେଉ, ମୋତେ ପାର୍ଟି ତରଫରୁ କିଛି ବି ସପୋର୍ଟ ମିଳୁନାହିଁ। ଆଣ୍ଡ ମୁଁ କିଛି ବି ଜିନିଷ ରାଜ୍ୟରେ ବି ଯଦି ଦୁର୍ନୀତି ବିରୋଧରେ ଖୁଲାସା କରିବାକୁ ଚାହୁଁଛି ମୋତେ ପାର୍ଟି ସପୋର୍ଟ ଦେଉନାହିଁ, ତ ସେଉନାହିଁ, ତ ସେ ଲାଗି ମୁଁ ଏ ନିଷ୍ପତ୍ତିଟା ନେଲି କି ମୁଁ ଏ ଦଳରେ ଆଉ ଆଗାମୀ ଦିନରେ ରହିକି କାମ କରିବି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।